ଏହା ଗୋଟିଏ ତାଳ ଗଛ। ଯେଉଁ ତାଳ ଗଛରୁ ପତ୍ର ସଂଗ୍ରହ କରି ପୋଥି ବେହେରା ପୋଥି ଜାତିର ଲୋକମାନଙ୍କର ଭରଣ ପୋଷଣ କରିବାର ପ୍ରଧାନ ଓ ମୁଖ୍ୟ ଜୀବିକା ଅଟେ। ଆମେମାନେ ଏଇ ବୃକ୍ଷଠାରୁ ଯେଉଁ ଲୋକ ୟାକୁ ତୋଳାତୋଳି କରନ୍ତି ତାଙ୍କୁ ବା ଏ ଲୋକକୁ ପୋଥି ଜାତିର ଲୋକ ବୋଲି କୁହାଯାଏ। ଏମାନଙ୍କର ବେହେରା ହେଉଛି ଟାଇଟେଲ। ଆସନ୍ତୁ ଦେଖିବା ଏଇ ବେହେରା ଜଣକ କିପରି ତାଳ ଗଛ ଉପରକୁ ଯାଇ କୌଶଳରେ ତାଙ୍କର ଗଛରୁ ପତ୍ର ସଂଗ୍ରହ କରନ୍ତି ତାହା ଆପଣମାନଙ୍କୁ ଜଣେଇ ଦିଆଯାଉଛି। ଏହାର କିଛି ଅଂଶ ଦେଖନ୍ତୁ। ପୋଥି ଜାତିର ଲୋକମାନେ ତାଳ ଗଛର ପତ୍ରର ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ପ୍ରଥମେ ତାଳ ଗଛ ଚଢ଼ି ସେଥିରୁ ତାଳ ପତ୍ର ସଂଗ୍ରହ କରି ଖରାରେ ଶୁଖାନ୍ତି। ଖରାରେ ଶୁଖାଇ ଶୁଖିଗଲା ପରେ ଏମିତି ଏକତ୍ର କରାଯାଏ। ଏହି ପତ୍ରକୁ ଦୁଇ ଭାଗ କରାଯାଏ। ଗୋଟେ ପଟ କୋରଟ ତଳ ଭାଗ ଉପର ଭାଗ ପତ୍ର। ଏହି ପତ୍ରକୁ ନେଇ ସୁନ୍ଦର ଭାବରେ କାଟି ତାକୁ ମଞ୍ଜ ଧରାଯାଏ। ଏମିତି ପତ୍ର ବହୁତ ଶୁଖାଯାଇଛି। ଥାକ ଥାକରେ ଧରାଯାଏ। ସେହି ପତ୍ରକୁ ଏହିପରି ଭାବରେ କଟାଯାଏ। କାଟି ସାରିଲା ପରେ ପତ୍ରକୁ ଅଲଗା କରାଯାଏ ଏବଂ ଏହି କୋରଟକୁ ବି ଅଲଗା ରଖାଯାଏ। ଏହି କଟା ହୋଇଥିବା ଜିନିଷକୁ ବା ପତ୍ର ଗୁଡ଼ିକୁ ଏହିଭଳି ଭାବରେ ମଞ୍ଜ ଆକାରରେ ବନ୍ଧାଯାଏ। ବିଡ଼ା ବିଡ଼ା ମଞ୍ଜକୁ ଏକତ୍ର ରଖାଯାଏ। ଏକତ୍ର ରଖିବା ପରେ ପତ୍ର ଗୁଡ଼ିକ ସାଇଜ ହୋଇ ରହିଯାଏ ବହୁତ ସମୟ ପାଇଁ। ତାପରେ ଖୋଲିଲେ ଏହା ସିଧା ଏବଂ ସଳଖ ସୁନ୍ଦର ଭାବରେ ମର୍ଜି ହୋଇ ରହିଯାଇଥାଏ। ଏହାର କିଛି ଅଂଶକୁ ବି ଏମାନେ ଅଦରକାରୀ ଭାବି ଜାଳେଣୀ ପାଇଁ ବ୍ୟବହାର କରାଯାଏ। ଏ ଜାଳେଣୀ ପତ୍ର ଖୁବ ସୁନ୍ଦର ଭାବେ ଜଳେ ଏବଂ କୌଣସି ତୈଳ ପଦାର୍ଥ ଠାରୁ ଅଧିକ ବି ଜଳିବା ଭଳି ଜଣାପଡ଼େ। ହରିପୁର ଗ୍ରାମରେ ବହୁ ପୋଥି ବେହେରା ଥିବାରୁ ଏମାନଙ୍କର କୌଳିକ ବୃତ୍ତି ତାଳପତ୍ର ଓ ଗଛ ଚଢ଼ିବା ଆଦି କାର୍ଯ୍ୟକ୍ରମ ସେମାନେ କରନ୍ତି ଏବଂ ଠାକୁରଙ୍କ ପାଖକୁ ଭୋଗେଇ ବିଞ୍ଛଣା ପଟ ଘର ଛପର ପାଇଁ ପଟ ଉପକରଣ ତିଆରି କରନ୍ତି। ଲକ୍ଷ୍ମୀ ପୂଜା ବେଳକୁ ମୁରୁଜ ପକାନ୍ତି। ଠାକୁରମାନଙ୍କୁ ଭକ୍ତି କରିବା ସେମାନଙ୍କର ପ୍ରଥମ ଉଦାହରଣ।
ନା ଥାଉ ଆମ ଦରକାର ଆଉ ତମ ନାଁ କ'ଣ? ଲିଙ୍ଗରାଜ ଦାସ। ହଁ ଜାତି? ରାତି ପୋଥି ହଁ ଏ କେମିତି କ'ଣ କଟାଯାଏ? ଗଛରେ କଟା ହେଇ ଘର ସବର ଗଣ୍ଠି ଫଣ୍ଟି ହୋଇ ଆସନ ଫାସନ ତିଆରି ପଙ୍ଖା ଫଙ୍କା ବିଞ୍ଚଣା ପଙ୍ଖା ଏମିତି ତିଆରି ହୁଏ। ଯୋଉ ହଣା ହେଉଛି କେଉଁ କଟୁରୀଟା କେଉଁ ମାନେ ଦାଢ଼ ଥାଏ ତାର? ଏଇଟା ଦାଢ଼ ଥାଏ ଧାରିଆ ଦାଢ଼ ଥାଏ କଟୁରୀ। କେମିତି କାଟିଲ? ପତ୍ର କେମିତି କଟା ହେଉଛି? ଗଛରେ ଚଢ଼ି କଟା ହୁଏ। ୟାକୁ ଅଲଗା କରାଯାଏ କି ଶୁକାଯାଏ? ଶୁଖେଇକି ତାକୁ ଶୁଖେଇକିରି ଏଗୁଡ଼ା ସବୁ କାମ କରାଯାଏ। ଏଇଟା କ'ଣ କରାଯିବ? ଘର ଛପର ଗଣ୍ଠି ଫଣ୍ଟି ଏଇ ସବୁ ତ କାମରେ ସବୁ ଲାଗିବ ଏଗୁଡ଼ା ସବୁ। ଆଉ କ'ଣ କରାଯିବ ଏଥିରୁ? ଆକୁ କ'ଣ କହନ୍ତି? ଆଉ କୋରଟ କୋରଟଟା କହନ୍ତି। ଏ କୋରଟକୁ ପୁଣି ସାଇଜ୍ କରାଯିବ? ହଁ ଇଏ ସାଇଜ୍ କରାଯିବ। କୋରଟ ତା ଦେହରୁ କ'ଣ ବାହାରୁଛି? ଅଣ୍ଟି ଯେଉଁ ବାହାରିଲା ଭଳିଆ ଲାଗୁଛି? ଛପର ଗଣ୍ଠି ଯେଉଁ ଅନ୍ୟାନ୍ୟ କାମରେ ସବୁ ଲାଗିବ ଆଉ। ଏଇଟା କ'ଣ ଚିରା ହେଉଛି? ଏଇଟା ଅଣ୍ଟିଟା ଭିତରଟା ପେଟଟା ମଝିଟା ଏଇଟା ଘର ଛପର ଗଣ୍ଠି ପାଇଁ ହେବ। ଆଉ କର ସାଇଡ଼୍ ବି ଏଇଟା ବି ପାଖି ଗଣ୍ଠିଟା ଏଇଟା ଭଡ଼ା ବୁଣା ହଉ। ଏଇଟା ତମେ ଏକା କର ନା ଅନ୍ୟ ଜାତିର ଲୋକ ଏମିତି କାମ କରନ୍ତି? ନାଇଁ ଏଇଟା ଆମ ଜାତିରେ କରାଯାଏ। ଏବେ ସବୁ ଜାତିରେ କରୁଛନ୍ତି କିନ୍ତୁ ତାଙ୍କ ଜିନିଷଟା କାମରେ ଲାଗେନି। ଠାକୁରଙ୍କ ପାଖରେ ଗୋଟେ ଜିନିଷ ହେଉଛି କ'ଣ ନା ଭୋଗି ହେଲେ କି କ'ଣ ହେଲେ ସେଇଟା ଅନ୍ୟ ଜାତି ମାନେ ଯେମିତି କୁକୁଡ଼ା ଅନ୍ୟ ବ୍ୟବସାୟ ସମସ୍ତେ ଯେମିତି କରୁଛନ୍ତି ସମସ୍ତେ ଏଇଟା କରୁଛନ୍ତି ଯେମିତି ଆଉ କିନ୍ତୁ ଏ କାମଟା ହେଉଛି ଆମର। କିନ୍ତୁ ଅନ୍ୟ ଜାତିରେ ତାଙ୍କଠୁ କେହି ନେବେନି। ଭୋଗି ହେଲେ କ'ଣ ହେଲେ ସବୁ ଠାକୁରଙ୍କ ପାଖରେ ପୂଜା ଜାଗା ଠାକୁରଙ୍କ ପାଖରେ ପୂଜାପୂଜି ହେବ ତ କେବଳ କେଉଁ ଜାତିର ଲୋକଙ୍କଠୁ ନେବା ଦରକାର? ପୃଥିବୀରେ ଜାତି ଲୋକଠୁ ନେବା କଥା। ଏଇ ଯେଉଁ ଅନ୍ୟ ଜାତି କିଏ ସେମାନେ ଜାଣି ପଚାରିବେ ତାଳ କଟା ଟାଇମ୍ରେ ତାଳ କଟା ହେଲେ ପଚାରିବେ ତୁମେ କେଉଁ କାଷ୍ଟ ଲୋକ? ଏ ଭୋଇ କାଷ୍ଟ ବି ସେ ନେବେନି ଜଗନ୍ନାଥ ବାବୁ ଭୋଗ କରିବାକୁ। ଆଉ ଭୋଗି ହେଲେ ସେମିତି ପଚାରିବେ ଭୋଗି ଦରକାର ହେଉଛି ଆମେ କରିବା କଥା। ଏହା ପ୍ରାୟ ଲୋକ କରୁଛନ୍ତି କିନ୍ତୁ ନିୟମ ନୁହଁ ସେଇଟା। ଆଉ ବିଞ୍ଚଣାଟା ଆମେ କରିବା କଥା ଆମେ କରୁଛୁ। ହଁ ଏଇଟା ବିଞ୍ଚଣାଟା ନେଲେ ମନ୍ଦିର କିମ୍ବା ମନ୍ଦିର ବିଞ୍ଚଣାଟା ଆମ କାମ ଯାଇକି ତିଆରି କରିବା କଥା। ଏ ସବୁ କାଷ୍ଟ ଲୋକ କରୁଛନ୍ତି ଭୋଇ ଗଛ ହାଣି ଦେଉଛନ୍ତି ଯାଇକିରି ସେମାନେ ତାଙ୍କର ଇଏ କରିକି କିନ୍ତୁ ସେଇଟା ନୁହଁ କେବଳ ପୋଥି ଜାତିର ଲୋକଙ୍କ ଦ୍ୱାରା ହିଁ କାମ ହେବା କଥା।